श्री ଆପଣଙ୍କ ନାଁଟା କ'ଣ ସାର୍? ଅଶୋକ କୁମାର ମାଝୀ, ସିଏସ୍ଓ ଭାଦ୍ରକ। ଶ୍ରୀ ଆପଣଙ୍କର ଯେଉଁ ଚାଉଳ ଆପଣଙ୍କ ଗୋଦାମର ସର୍ଟ ଥିଲା, ଗତକାଲି ଆପଣଙ୍କର ସର୍ଚ୍ଚ କରିଥିଲେ, ତାପରେ କ'ଣ ଆକ୍ସନ୍ ନେଲେ ସେ କର୍ମଚାରୀ? ଗତକାଲି ଯେଉଁଟା ଯାଇଥିଲେ ତହସିଲଦାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଆଉ ସ୍କ୍ୱାଡ୍ ଯାଇଥିଲେ, ଆଉ RMC ଚରମ୍ବାରେ ଭେରିଫିକେସନ୍ କରିଥିଲେ। ଯେତେବେଳେ ଏକୁରେଟ୍ଲି ଜାଣିଥିଲେ ସେ ତାଙ୍କୁ କିଛି ସର୍ଟେଜ୍ ଅଛି କହିକି ଗୋଦାମକୁ ସିଲ୍ କରିଦେଇଥିଲେ। ଆଜି ସ୍କ୍ୱାଡ୍ ଯାଇକି ପରବର୍ତ୍ତୀ ଚାଲିଛି ଫିଜିକାଲ୍ ଭେରିଫିକେସନ୍। ଫାଇନାଲ୍ ରିପୋର୍ଟ ଆସିଲା ପରେ ଜିଲ୍ଲାପାଳଙ୍କୁ ଆମେ ରିପୋର୍ଟ ଦେବୁ, ତାପରେ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କର୍ମଚାରୀ ଉପରେ ଏଭଳି ସାର୍ ଜିଲ୍ଲାର ବିଭିନ୍ନ ଗୋଦାମ ପ୍ରାଇଭେଟ୍ ଗୋଦାମ ଅଛି ଯେ ଆମକୁ ଶୁଣିବାକୁ ମିଳୁଛି ଯେ ସେ ଏଭଳିଆ ଟାଇପ୍ର ହିଁ ସବୁ ଗୋଦାମରେ କାମ ଚାଲିଛି ଏଇଟା ବିଭିନ୍ନ ଜାଗାରେ। ଯେଉଁଟା ଖବର ଆସିଛି ଜିଲ୍ଲାପାଳଙ୍କୁ, ଆଜି ସମସ୍ତ RRC ଗୋଦାମରେ ରେଡ୍ ହେଇଛି। ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ଯାଇକି ଭେରିଫିକେସନ୍ କରି ରିପୋର୍ଟ ଦେଇଛନ୍ତି। ଆମ ପାଖକୁ ହସ୍ତଗତ ହେଇନି। ଆମ ପାଖକୁ ରିପୋର୍ଟ ଆସିଲା ପରେ ପୁଣି ଆମେ ଜିଲ୍ଲାପାଳ ଯେଉଁଟା ଆକ୍ସନ୍ ନେବା କଥା ଆମେ ଆକ୍ସନ୍ ନେବୁ।